ଜୟ ମା ସୁରସୁନ୍ଦରୀ। ଏସବୁ ସତ୍ୟତା ଜାଣି ରଖ, କାହାରି ଅନିଷ୍ଟ ପାଇଁ ପ୍ରୟୋଗ ନ କର। ତନ୍ତ୍ର ଦ୍ୱାରା ଯଦି କାହା ଆଖିରୁ ଲୁହ ଝରେ, ପରେ ସେ ଲୁହ ଅଭାବ, ଅଶାନ୍ତି ଆଉ ଅପମାନର କାରଣ ହୁଏ। କାହାର ପ୍ରେମିକ, କାହାର ପ୍ରେମିକା, କାହାର ସ୍ତ୍ରୀ, ପୁଣି କାହାର ସ୍ୱାମୀ, ଏମାନେ ବେଳେବେଳେ ସମ୍ପର୍କ ଭାଙ୍ଗି ଦିଅନ୍ତି ଆଉ ଅନ୍ୟ କାହା ସହିତ ପଳି ମଧ୍ୟ ଯାଆନ୍ତି। ତ ଏଭଳି ସମସ୍ୟାର ସମାଧାନ ପାଇଁ ଅନେକ ବାଟ ଅଛି। ମୁଁ ସେଠୁ ଦୁଇଟା ମାର୍ଗ ଦେଖୁଛି ଆଜି, ଆଉ ଏଗା ଆଜି ପର୍ଯ୍ୟନ୍ତ ସବୁଥିରେ ସଫଳତା ପ୍ରଦାନ କରିଛି। ଆଗକୁ ମଧ୍ୟ ସେ ନିଷ୍ଫଳ ହେବନି, କେବେ ବି ହେବନି। କ୍ରିୟା କରିବ ସବୁଦିନ ସେ, ମାନେ ଆପଣ କର୍ମ କଲେ ଫଳ ନିଶ୍ଚିତ ପାଇବେ। ତ ପ୍ରଥମଟି ପାଇଁ ତୁମକୁ ହୁରହୁରା ଗଛର ଚେର ଟିକେ ଦରକାର ହେବ। ସେ ଚେର ବି ଆମର ପକ୍ଷ ରହୁଛି ଦୁଇଟା, କୃଷ୍ଣ ପକ୍ଷ କିମ୍ବା ଶୁକ୍ଳ ପକ୍ଷ। ଯେକୌଣସି ପକ୍ଷର ପଞ୍ଚମୀ ତିଥିରେ ସନ୍ଧ୍ୟାରେ ହୁରହୁରା ଗଛର ଚେର ଅଳ୍ପ ଆଣିବ। ଏବେ ସେ ଚେରକୁ ଶୋଇଲା ବେଳେ, ପୁରୁଷ ଯଦି ଆଣୁଛ, ପଞ୍ଚମୀ ଦିନ ରାତିରେ ଦକ୍ଷିଣ ପାଟିରେ ରଖିକି ଶୋଇବ, ଆଉ ଯଦି ନାରୀ ଆଣୁଛ ତ ବାମ ପାଟିରେ ରଖିକି ଶୋଇବ। ପଞ୍ଚମୀ ରାତିରେ ଷଷ୍ଠୀ ଦିନ ସକାଳୁ ଉଠିବ, ମୁଖ ଧୋଇବା ପୂର୍ବରୁ ସେ ଚେରକୁ କାଢ଼ିଦେବ। ତାପରେ ଗାଧୋଇ ସାରିକି ଗୋଟେ ପାନ ତିଆରି କରିବ। ଏବେ ସେ ପାନରେ ଏଇ ଚେରକୁ ପକାଇଦେବ। ସେ ପାନ ତୁମେ ଯାହାକୁ ଖୁଆଇବ, ତୁମେ ନିଜେ ଖୁଆଅ କିମ୍ବା ଅନ୍ୟ କାହା ଦ୍ୱାରା ଖୁଆଇ ଦିଅ, ସେ ପାନ ଯାହାକୁ ଖୁଆଇଦେବ, ସେ ଯେଉଁଠି ଥିଲେ ବି, ଯେଉଁଠି ଥିଲେ ବି ଆକର୍ଷିତ ହେଇକି ତୁମ ପାଖକୁ ଆସିବ, ବାଧ୍ୟତାମୂଳକ ହିଁ ଆସିବ। ପ୍ରଥମ ଉପାୟ ଗଲା। ଏବେ ଦ୍ୱିତୀୟ ଉପାୟ ଶୁଣ। ସ୍ତ୍ରୀ ଯେତେବେଳେ ଚାଲିକି ଯାଉଛି, ତାର ବାମ ପାଦ ଯେଉଁଠି ପଡ଼ୁଛି, ସେ ବାମ ପାଦ, ସେ ପାଦ ପକେଇଛି, ପାଦ ଉଠେଇଲା ପରେ ଯେଉଁ ମାଟି ଥାଏ, ସେ ମାଟିକୁ ସଂଗ୍ରହ କରିବ। ଏବେ ସେ ମାଟିରେ ମାଇ ଏଣ୍ଡୁଅର ରକ୍ତ ମିଶାଇବ। ରକ୍ତ ମିଶାଇକି ମାଟି କଣ୍ଢେଇଟେ ତିଆରି କରିବ। ଏବେ ସେ କଣ୍ଢେଇର ବକ୍ଷରେ ଡାଳିମ୍ବ କାଠିର ଗୋଟେ କଲମ ତିଆରି କରାଯାଏ। ଏବେ ସେ କଲମ ବନେଇକି ତାର ବକ୍ଷରେ, ସେ କଣ୍ଢେଇର ବକ୍ଷରେ ସେ କଲମ ଦ୍ୱାରା ସେ ସ୍ତ୍ରୀର ନାଁ ଲେଖାଯାଏ। ପୁତୁରା ଏପର୍ଯ୍ୟନ୍ତ ଆପଣଙ୍କର ପୁତୁଳା କ୍ରିୟା ସରିଗଲା, ପୁତୁଳା ତିଆରି ସରିଯାଇଛି। ବର୍ତ୍ତମାନ ସେ ପୁତୁଳାକୁ ନେଇକି ଯେଉଁଠି ପରିସ୍ରା କରୁଛ ସେ ଜାଗାରେ ପୋତିଦେବ। 9 ଦିନ ତା ଉପରେ ପରିସ୍ରା କରିବା ପାଇଁ ପଡ଼ିବ। ଏଇ 9 ଦିନ ମଧ୍ୟରେ ସିଏ ପୃଥିବୀର ଯେକୌଣସି କୋଣରେ ଥିଲେ ବି ଆକର୍ଷିତ ହେଇକି ଆସିବ ହିଁ ଆସିବ।